ସାଙ୍ଗ ମାନେ ଆଜି ମୋ ସିନ୍ଦୁରର ଅଧିକାର। ଦେଖନ୍ତୁ ମୁକ୍ତି ରାଗିକି କୁହେ, ଏ ଘମଣ୍ଡି ନା କେବଳ ଉପରୁ ହିଁ ସିଧା ସାଧା ଦେଖାଯାଆନ୍ତି, ହେଲେ ଭିତରୁ ନା ଜିଲାପି ଭଳିଆ ପୁରା ବଙ୍କା। ଦେଖୁନ ଆଜି କେମିତି ସମସ୍ତଙ୍କ ସାମ୍ନାରେ ଫସେଇକି କଥା କୁହାଇଦେଲେ। ସତରେ ତାଙ୍କ ଦୁନିଆରେ ନା ତାଙ୍କ ଇଚ୍ଛାରେ ହିଁ କାମ ଚାଲେ। ହେଲେ ମୁଁ ବି ମୁକ୍ତି ଏତେ ସହଜରେ ଛାଡ଼ିବା ଝିଅ ମୁଁ ନୁହେଁ। ତାଙ୍କୁ ମୁଁ ଏମିତି ପାନେ। ଆଉ ଠିକ୍ ସେଇ ସମୟରେ ଆଦି ଆସି କୁହେ, ମୁକ୍ତି ସେ ଫାଇଲ୍। ତାପରେ ଆଦିକୁ ଦେଖି ମୁକ୍ତି ପେନ୍ଟିକୁ ଲୁଚେଇ ଦିଏ। ଆଉ ଆଦି ଦେଖେ ତ ଫୁଲ ଟେବୁଲ ଉପରେ ଥାଏ। ଆଦି ମୁକ୍ତିକୁ ଠାରେ। ମୁକ୍ତି କୁହେ, ଡଷ୍ଟବିନ୍ରେ ଜାଗା ନଥିଲା ତ ସେଥିପାଇଁ ମୁଁ ମୋ ଟେବୁଲ ଉପରେ ରଖିଦେଲି। ଆଉ ଆଦି ଦେଖେ ତ ଡଷ୍ଟବିନ୍ଟା ପୁରାପୁରି ଖାଲି ଥାଏ। ମୁକ୍ତି କୁହେ, ଡଷ୍ଟବିନ୍ ଫୁଲ ହେଇକି ଥିଲା, ଏ ଟିକେ ଆଗରୁ ହିଁ ଖାଲି ହେଇଛି। ଆଉ ସେମିତିରେ ବି ଏଇଟା ମୋ ଟେବୁଲ, ମୋ ଇଚ୍ଛା ହେବ ମୁଁ ଯାହା କରିବି। ମୋ କ୍ୟାବିନ୍, ମୋ ଫୁଲ, ସେଥିପାଇଁ ଏଠି କେବଳ ମୋ ଇଚ୍ଛା ହିଁ ଚାଲିବ। ରାଇଟ୍ ସାର୍? ଆଦି କୁହେ, ମୁକ୍ତି ମୋତେ ସିରିୟସଲି ଲାଗୁଥିଲା ତମେ ଆଜି ମୋ ସାଙ୍ଗରେ କଥା ହେବନି। ମୁକ୍ତି କହେ, ହଁ ମୁଁ ପ୍ରଥମେ କଥା ହେଉନଥିଲି, କିନ୍ତୁ ଏବେ ହେଉଛି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ମୁଁ କଥା ହେବା ଆରମ୍ଭ କରିଦେଲି ମାନେ ନୁହେଁ ଯେ ମୁଁ ଏ ଫୁଲ ଫୋପାଡ଼ି ଦେବି। ଆଦି କୁହେ, ଓକେ ଫାଇନ୍। ଯେଉଁ ପର୍ଯ୍ୟନ୍ତ ଏ ଫୁଲ ମୋ କ୍ୟାବିନ୍ର ଆଖପାଖରେ ନ ରହିବ ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ରହିବ। ଓକେ, ସେଥିପାଇଁ ଏଠୁ ହଟାଅ। ଆଦି ଠାରେ। ମୁକ୍ତି କୁହେ, ହଁ। ମୁକ୍ତି ମନେ ମନେ କୁହେ, ଯେଉଁ ପର୍ଯ୍ୟନ୍ତ ମୋ କ୍ୟାବିନ୍ ଆଖପାଖରେ ଫୁଲ ରହିବ ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ରହିବ। ଘମଣ୍ଡି କୋଉଠିକାର। ଆଦି କୁହେ, ତମେ କିଛି କହିଲ କି? ମୁକ୍ତି କୁହେ, ହଁ। ନା ସାର୍, ଯଦି ମୋର କାମ ସବୁ ସରିଯାଇଛି ମୁଁ ଘରକୁ ଯାଇପାରିବି? ଆଦି ଘଣ୍ଟା ଦେଖିକି କୁହେ, ସିଓର ମୁକ୍ତି, ତମେ ଯାଇପାର, ନହେଲେ କିଛି ସମୟ ଭିତରେ ଏ ଅଫିସ୍ ମୋର ହେଇକି ରହିବନି, ରୋଜରେ ଭର୍ତ୍ତି ହେଇଯିବ। ସେଥିପାଇଁ ପ୍ଲିଜ୍ ଗୋ। ତାପରେ ମୁକ୍ତି ଟିକେ ରାଗିଯାଏ। ଆଉ ମୁକ୍ତି ରାଗିକି ଯାଉଥିବା ସମୟରେ ପଡ଼ିଯାଏ। ଆଉ ଆଦି ମୁକ୍ତିକୁ ଧରିନିଏ। ସାଙ୍ଗମାନେ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।